ବିଶ୍ୱର ସମସ୍ତ ପରିବାରବର୍ଗଙ୍କୁ ମୋର ନମସ୍କାର। ଆଗରୁ ଆମେ ବାସ୍ତୁର ସାମାନ୍ୟ ପରିଚୟ ବିଷୟରେ ଜାଣିଥିଲେ, ଆଜି ଆମେ ବାସ୍ତୁର କାଙ୍କିଣୀ ବିଚାର ବିଷୟରେ ଜାଣିବା। ତ ଏଇ କାଙ୍କିଣୀ ବିଚାର କ'ଣ? ଗୋଟେ ଲୋକ ଯେତେବେଳେ କୌଣସି ଜାଗାରେ ଘର କରିବ, ସେ ଜାଗା ତାକୁ ସୁଇଟେବୁଲ୍ ହେବ କି ନାହିଁ ଜାଣିବା ପାଇଁ କାଙ୍କିଣୀ ବିଚାର କରାଯାଏ। ଆଉ ବହୁତ ଜାଗାରେ ମଧ୍ୟ କୌଣସି କିଏ ଦୋକାନ କରିବ, ଏ ଜାଗାରେ ମୋତେ ଦୋକାନ କି ବିଜନେସ୍ ମୋତେ ସୁଟ୍ କରିବ କି ନାହିଁ, କିମ୍ବା ଏହି ଲୋକ ସହିତ ମୁଁ ବିଜନେସ୍ କରିବି, ସେ ଲୋକ ସହିତ ମୋର ସମ୍ବନ୍ଧ ଭଲ ହେବ କି ନାହିଁ, ତାକୁ ଜାଣିବା ପାଇଁ ମଧ୍ୟ କାଙ୍କିଣୀ ବିଚାର କରାଯାଏ। ଏହି କାଙ୍କିଣୀ ବିଚାର କ'ଣ ନା, କ ଆଦି ଅଙ୍କକୁ ନେଇ ଯେଉଁ ବିଚାର କରାଯାଏ ତାକୁ କାଙ୍କିଣୀ ବିଚାର କରାଯାଏ। ତାହେଲେ ଏଇ କ ଆଦିକୁ ନେଇକି କେମିତି ବିଚାର କରାଯାଏ ନା, ଏଇ କ ଆଦି ଆଠଟି ବର୍ଗ କରାଯାଇଛି। ଆମର ଯେଉଁ ଅକ୍ଷରମାଳା ଅଛି, ସେଇ ଅକ୍ଷରମାଳା ଭିତରେ ଆଠଟି ବର୍ଗରେ ତାକୁ ନିର୍ଦ୍ଧାରିତ କରାଯାଇଛି, ଆଉ ଏଇ ଆଠଟି ବର୍ଗକୁ ସଂଖ୍ୟା ଭାବରେ ତାକୁ ଦିଆଯାଇଛି। ସେଇ ସଂଖ୍ୟାକୁ ନେଇ ଗଣନା କରି କାଙ୍କିଣୀ ବିଚାର କରାଯାଏ। ତାହେଲେ କେମିତି ହେଉଛି ଏ କାଙ୍କିଣୀ ବିଚାର, ଆସନ୍ତୁ ଦେଖିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମର ପ୍ରତ୍ୟେକ ଅକ୍ଷରମାଳାକୁ ନେଇ ଆଠଟି ବର୍ଗରେ ବିବେଚନା କରାଯାଇଛି, ଯଥା ଅ, କ, ଚ, ଟ, ତ, ପ, ୟ ଆଉ ସ। ଅ ବର୍ଗରେ ଅ ଠୁ ଔ ପର୍ଯ୍ୟନ୍ତ ପ୍ରତ୍ୟେକ ସୌରବର୍ଣ୍ଣ ଆସିଯିବ। କ ବର୍ଗରେ କ, ଖ, ଗ, ଘ, ୱ। ଚ ବର୍ଗରେ ଚ, ଛ, ଜ, ଝ, ଣ୍ୟ। ଟ ବର୍ଗରେ ଟ, ଠ, ଡ, ଢ, ମୂର୍ଦ୍ଧେଣ। ତ ବର୍ଗରେ ତ, ଥ, ଦ, ଧ, ଦନ୍ତେନ। ପ ବର୍ଗରେ ପ, ଫ, ବ, ଭ, ମ। ୟ ବର୍ଗରେ ୟ, ୱ, ର, ଲ। ସ ବର୍ଗରେ ଶ, ଶ, ସ, ହ। ପ୍ରତ୍ୟେକ ବର୍ଗକୁ ସେହି କ୍ରମାନ୍ୱୟରେ ସଂଖ୍ୟା ଦିଆଯାଇଛି, ଯଥା ଅ ବର୍ଗକୁ ଏକ, କ ବର୍ଗକୁ ଦୁଇ, ଚ ବର୍ଗକୁ ତିନି, ଟ ବର୍ଗକୁ ଚାରି, ତ ବର୍ଗକୁ ପାଞ୍ଚ, ପ ବର୍ଗକୁ ଛ, ୟ ବର୍ଗକୁ ସାତ, ସ ବର୍ଗକୁ ଆଠ। ଏହିଭଳି ପ୍ରତ୍ୟେକ ବର୍ଗର ଅଧିପତି ଏବଂ ଦିଗ ମଧ୍ୟ ଦିଆଯାଇଛି, ଯଥା ଅ ବର୍ଗର ସ୍ୱାମୀ ଗରୁଡ଼ ଏବଂ ଦିଗ ହେଉଛି ପୂର୍ବ ଦିଗ। ସେହିଭଳି କ ବର୍ଗରେ ବିଡ଼ାଳ ଏବଂ ଅଗ୍ନି, ଚ ବର୍ଗରେ ସିଂହ ଏବଂ ଦକ୍ଷିଣ, ଟ ବର୍ଗରେ ଶ୍ୱାନ ଏବଂ ନୈଋତ୍ୟ, ତ ବର୍ଗରେ ସର୍ପ ଏବଂ ପଶ୍ଚିମ, ପ ବର୍ଗରେ ମୂଷକ ଏବଂ ବାୟବ୍ୟ, ୟ ବର୍ଗରେ ମୃଗ ଏବଂ ଉତ୍ତର, ସ ବର୍ଗରେ ମେଷ ଆଉ ଈଶାନ। ଏଭଳି ପ୍ରତ୍ୟେକ ବର୍ଗକୁ ସ୍ୱାମୀ ଏବଂ ଦିଗ ମଧ୍ୟ ବିବେଚନା କରାଯାଇଛି। ପ୍ରତ୍ୟେକ ଲୋକର ନାମର ପ୍ରଥମ ଅକ୍ଷରରୁ ତାର ସଂଖ୍ୟା କ'ଣ, ସ୍ୱାମୀ କିଏ ଏବଂ କେଉଁ ଦିଗର ଅଧିପତି ଆପଣ ଜାଣିପାରିବେ। ଏଇ ଯେଉଁ ସଂଖ୍ୟା ଗଲା, ସେ ସଂଖ୍ୟାକୁ ଆମେ କାଙ୍କିଣୀ ବିଚାରରେ ପ୍ରୟୋଗ କରିବା। ସ୍ୱାମୀଙ୍କୁ ଆମେ ବିଭିନ୍ନ କାର୍ଯ୍ୟରେ ଉତ୍ତମ ଫଳ ହେବ କି ଅନୁତ୍ତମ ଫଳ ହେବ ବିବେଚନା କରିପାରିବା। ସ୍ୱାମୀମାନେ ନିଜଠାରୁ ପଞ୍ଚମରେ ଶତ୍ରୁ, ଯଥା କେହି ଜଣେ ଗରୁଡ଼ ବର୍ଣ୍ଣର ଯଦି ହେଇଥିବେ, ତାର ଠିକ୍ ପଞ୍ଚମ ଗରୁଡ଼, ବିଡ଼ାଳ, ସିଂହ, ଶ୍ୱାନ ଏବଂ ସର୍ପ। ସର୍ପବର୍ଣ୍ଣର ଲୋକ ସହିତ ମିତ୍ରତା ହେବ ନାହିଁ, ଶତ୍ରୁତା। ଅର୍ଥାତ୍ ସ୍ୱରବର୍ଣ୍ଣର
ଲୋକମାନେ ତ ବର୍ଗର ଲୋକମାନଙ୍କ ସହିତ ସମ୍ବନ୍ଧ ଉତ୍ତମ ରହିବ ନାହିଁ। ତେଣୁ ବେଳେବେଳେ ବ୍ୟାପାର କ୍ଷେତ୍ରରେ ମଧ୍ୟ ଏଭଳି ସ୍ୱାମୀକୁ ଦେଖି ଆପଣ ବିବେଚନା କରିପାରିବେ। ଏଠାରେ ଦେଖନ୍ତୁ, ଗରୁଡ଼ର ଶତ୍ରୁ ହେଉଛି ସର୍ପ, ବିଡ଼ାଳର ଶତ୍ରୁ ହେଉଛି ମୂଷକ, ସିଂହର ଶତ୍ରୁ ହେଉଛି ମୃଗ ଏବଂ ଶ୍ୱାନର ଶତ୍ରୁ ହେଉଛି ମେଷ ଅର୍ଥାତ୍ ମେଣ୍ଢା। ୟାପରେ ଦିଗର ଅଧିପତି, ଯେଉଁ ଦିଗରେ ଯିଏ ଅଧିପତି ହୋଇଥିବ ଅର୍ଥାତ୍ ଯଦି କୌଣସି ଲୋକର ଆଗ ଅକ୍ଷର ସ୍ୱରବର୍ଣ୍ଣ ହୋଇଥିବ ସିଏ ପୂର୍ବ ଦିଗର ଅଧିପତି ଅର୍ଥାତ୍ ପୂର୍ବ ଦିଗରେ ସିଏ ବଳି, ତାହେଲେ ପୂର୍ବ ଦିଗରେ ଗୃହ କରିବେ ନାହିଁ। ଅର୍ଥାତ୍ ଯେକୌଣସି ସିଏ ଗ୍ରାମରେ ଘର କରିବେ, ଗ୍ରାମର ପୂର୍ବ ଦିଗକୁ ଛାଡ଼ି ଆଉ ଯେକୌଣସି ଦିଗରେ ଗୃହ କରିବେ। ମୁଁ ଆଉ ଥରେ କହୁଛି, ଯେଉଁ ଦିଗର ଅଧିପତି ସେ ଦିଗରେ କରିବେ ନାହିଁ, ସେ ଦିଗକୁ ଛାଡ଼ିକି ଆପଣ ଅନ୍ୟ ଦିଗରେ ଗୃହ କରିବେ। ସେଇଭଳିଆ କ ବର୍ଗ ଯିଏ ସିଏ ଅଗ୍ନିକୋଣକୁ ଛାଡ଼ି ଆଉ ଯେକୌଣସି ଦିଗରେ ଗ୍ରାମର ଯେ ଜାଗାରେ କରିବେ, ଯେକୌଣସି ଟାଉନରେ ବି କଲେ ଟାଉନର ଅଗ୍ନିକୋଣକୁ ଛାଡ଼ି ଟାଉନର ଗର୍ଭ ନେଇନେବେ କି ଗ୍ରାମର ଗର୍ଭସ୍ଥାନ ନେବେ, ଗର୍ଭସ୍ଥାନଠୁ ଦିଗ ବିବେଚନା କରି ତାକୁ ସେଇ ଅନୁସାରେ ଦିଗ ନେବେ। ସେଇଭଳିଆ ଯଦି ଚ ବର୍ଗ ହେବ ତାହେଲେ ଦକ୍ଷିଣ ଦିଗକୁ ଛାଡ଼ି ଆପଣ ଗୃହ କରିବେ, ଆଉ ଟ ବର୍ଗ ହେଲେ ନୈଋତ୍ୟ କୋଣ, ତ ବର୍ଗ ହେଲେ ପଶ୍ଚିମ, ଆଉ ପ ବର୍ଗ ହେଲେ ବାୟବ୍ୟ, ଆଉ ୟ ବର୍ଗ ହେଲେ ଉତ୍ତର ଏବଂ ସ ବର୍ଗ ହେଲେ ଈଶାନ। ଏଇ ଦିଗମାନଙ୍କୁ ଛାଡ଼ି ଆପଣ ଗୃହ କରିବେ। ଆଉ ଗୋଟେ ମୁଖ୍ୟ ଜିନିଷ, ଯେଉଁ ଲୋକ ଶୋଇଥିବା ସମୟରେ ତାକୁ ଯେଉଁ ନାମ ଧରି ଡାକିଲେ ସେ ଯଦି ଉଠି ପଡ଼େ, ସେଇ ନାମକୁ ନେଇ ଆପଣ ବିଚାର କରିବେ। ଅର୍ଥାତ୍ ସେହି ନାମର ଆଗ ଅକ୍ଷରକୁ ନେଇକି ଆପଣ ବିଚାର କରିବେ, କାରଣ ସୁପ୍ତାବସ୍ଥାରେ ଯେଉଁ ଲୋକ ଉଠି ପଡ଼େ ସେଇଟା ତା'ର ପ୍ରକୃତର ନାମ ବୋଲି ଆପଣ ବିବେଚନା କରିବେ। ଏବେ ଦେଖିବା କାକିଣୀ ବିଚାର। ସ୍ୱବର୍ଗମ ଦ୍ୱିଗୁଣମ କୃତ୍ୱା ପରବର୍ଗେଣ ୟୋଜୟେତ୍ ଅଷ୍ଟଭିସ୍ତୁ ହରେତ୍ ଭାଗମ ୟୋ ଅଧିକ ସ ଋଣୀ ଭବେତ୍। ଅର୍ଥାତ୍ ନିଜ ବର୍ଗକୁ ଦ୍ୱିଗୁଣ କରି ପରବର୍ଗ ସହ ମିଶାଇବେ ଏବଂ ଆଠରେ ଭାଗ ଦେବେ, ଭାଗ ଶେଷକୁ ଦେଖିବେ। ଯଦି ଭାଗ ଶେଷ କମ୍ ହେଲା ବା ନ୍ୟୁନ ହେଲା ତାହେଲେ ଆପଣ ବଳି, ଯଦି ଭାଗ ଶେଷ ଅଧିକ ହେଲା ତାହେଲେ ଆପଣ ନିର୍ବଳି ଓଲଟା। ଆଉ କେମିତି ଭାଗ ଶେଷ କାହା ପାଖରୁ ନିର୍ବଳି କାହାଠୁ ବଳି, ନା ନିଜ ବର୍ଗକୁ ଯାହା ବର୍ଗ ସହିତ ଅର୍ଥାତ୍ ଗ୍ରାମକୁ ନିଜ ନାମ ସହିତ, ଯଦି ନାମ ସହିତ ଗ୍ରାମକୁ ଆପଣ କମ୍ପେୟାର କରିବେ ତାହେଲେ ନିଜ ବର୍ଗକୁ ଅର୍ଥାତ୍ ନିଜ ନାମ ଅନୁସାରେ ଯେଉଁ ବର୍ଗ ଦିଆଯାଇଛି ସେଇ ବର୍ଗକୁ ଦ୍ୱିଗୁଣ କରି ଗ୍ରାମର ବର୍ଗ ସହିତ ମିଶାଇ ଆଠର ଭାଗ ଦେବେ, ଆଉ ଯାହା ଭାଗ ଶେଷ ବଳିଲା ତାକୁ ରଖିବେ। ପୁଣି ସେହିଭଳିଆ ଗ୍ରାମର ବର୍ଗକୁ ଦ୍ୱିଗୁଣ କରି ନିଜର ବର୍ଗ ସହିତ ମିଶାଇବେ ଏବଂ ଆଠରେ ଭାଗ ଦେବେ, ଯାହା ଭାଗ ଶେଷ ରହିଲା ରଖିବେ, ଦୁଇଟି ଯୁଗକୁ କମ୍ପେୟାର କରିବେ। ଯିଏ କମ୍ ଅର୍ଥାତ୍ ଯଦି ନାମ ଅନୁସାରେ କମ୍ ବାହାରିଲା ଭାଗ ଶେଷ ତାହେଲେ ସିଏ ବଳି, ଅର୍ଥାତ୍ ନାମ ବଳି ଅର୍ଥାତ୍ ସେ ଲୋକ ବଳି, ସେ ଜାଗା ଉପରେ ଆପଣ ଘର କରିପାରିବେ ଯଦି କମ୍ ହେଲା। ଯଦି ଅଧିକ ହେଇଗଲା ନାମର ତାହେଲେ ଆପଣ ନିର୍ବଳି ହେଇଗଲେ ଆପଣ ଗୃହ କରିବା ପାଇଁ ଯୋଗ୍ୟ ହେବେ ନାହିଁ। ତାହେଲେ ସୂତ୍ର ହେଉଛି, ବ୍ୟକ୍ତିର ବର୍ଗ ସଂଖ୍ୟା ଇଣ୍ଟୁ ଟୁ ପ୍ଲସ୍ ସ୍ଥାନର ବର୍ଗ ସଂଖ୍ୟା ଡିଭାଇଡ୍ ବାଇ ଆଠ ଇଜକ୍ୱାଲ୍ ଟୁ ବ୍ୟକ୍ତିର କାଙ୍କିଣୀ। ସ୍ଥାନର ବର୍ଗ ସଂଖ୍ୟା ଇଣ୍ଟୁ ଟୁ ପ୍ଲସ୍ ବ୍ୟକ୍ତିର ବର୍ଗ ସଂଖ୍ୟା ଡିଭାଇଡ୍ ବାଇ ଆଠ ଇଜକ୍ୱାଲ୍ ଟୁ ସ୍ଥାନର କାଙ୍କିଣୀ। ଏଇ ବ୍ୟକ୍ତିର କାଙ୍କିଣୀ ଆଉ ସ୍ଥାନର କାଙ୍କିଣୀ, ଯାହାର କମ୍ ହେବ ସିଏ ହେବ ବଳି, ଯାହାର ଅଧିକ ହେବ ସିଏ ହେଇଯିବ ନିର୍ବଳି। ଗୋଟେ ଉଦାହରଣଟେ ଦେଖିବା, ରାମ ଭୁବନେଶ୍ୱରରେ ଘର କରିବା ପାଇଁ ଚାହୁଁଛି।
ତାହେଲେ ରାମ ଆଗ ଅକ୍ଷରର ସଂଖ୍ୟା ହେଉଛି 7। ଭୁବନେଶ୍ୱର ପ୍ରଥମ ଅକ୍ଷର ହେଉଛି ଭ, ସଂଖ୍ୟା ହେଉଛି 6। ତାହେଲେ ବ୍ୟକ୍ତିର ବର୍ଗ ସଂଖ୍ୟା 7 ଇଣ୍ଟୁ 2 ପ୍ଲସ୍ ସ୍ଥାନର ବର୍ଗ ସଂଖ୍ୟା ହେଉଛି 6 ଡିଭାଇଡ୍ ବାଇ 8। 8 କ'ଣ ପାଇଁ ନା 8ଟି ବର୍ଗ। ତାହେଲେ 7 ଇଣ୍ଟୁ 2 ପ୍ଲସ୍ 6 ଡିଭାଇଡ୍ ବାଇ 8 ଇଜିକ୍ୱାଲ୍ ଟୁ 14 ପ୍ଲସ୍ 6 ଡିଭାଇଡ୍ ବାଇ 8 ଇଜିକ୍ୱାଲ୍ ଟୁ 20 ବାଇ 8 ଭାଗ ଶେଷ ହେଲା 4। ତାହେଲେ ବ୍ୟକ୍ତିର କାଙ୍କିଣୀ ହେଲା 4। ପୁଣି ସ୍ଥାନର ବର୍ଗ ସଂଖ୍ୟା ହେଉଛି 6 ଇଣ୍ଟୁ 2 ପ୍ଲସ୍ ବ୍ୟକ୍ତିର ବର୍ଗ ସଂଖ୍ୟା 7 ଡିଭାଇଡ୍ ବାଇ 8। ତେବେ 6 ଇଣ୍ଟୁ 2 ପ୍ଲସ୍ 7 ବାଇ 8 ଇଜିକ୍ୱାଲ୍ ଟୁ 12 ପ୍ଲସ୍ 7 ବାଇ 8 ଇଜିକ୍ୱାଲ୍ ଟୁ 19 ବାଇ 8 ଭାଗ ଶେଷ ହେଲା 3। ସ୍ଥାନର କାଙ୍କିଣୀ, ତେବେ ବ୍ୟକ୍ତିର କାଙ୍କିଣୀ ହେଉଛି 4, ସ୍ଥାନର କାଙ୍କିଣୀ 3। ଏ ଜାଗାରେ ବ୍ୟକ୍ତି ନିର୍ବଳୀ, କାରଣ ୟୁ ଅଧିକ ସ ଋଣୀ ଭବେତ୍, ଯିଏ ଅଧିକ ସିଏ ଋଣୀ। ତେବେ ରାମ ଭୁବନେଶ୍ୱରରେ ଗୃହ ନିର୍ମାଣ କରିବ ନାହିଁ, ଯଦି ଓଲଟା ହେଇଥାନ୍ତା, ବ୍ୟକ୍ତି କାଙ୍କିଣୀ 3 ସ୍ଥାନ କାଙ୍କିଣୀ 4, ତେବେ ରାମ ବଳି ହୋଇଥାନ୍ତା, ଏ ଜାଗାରେ ଗୃହ ନିର୍ମାଣ କରିପାରିବ। ଯଦି ଗୋଟିଏ ବର୍ଗର ଲୋକ ଏବଂ ସ୍ଥାନ, ସେଠାରେ ଭାଗ ଶେଷ ସମାନ ଆସିବ, ଅର୍ଥାତ୍ ବ୍ୟକ୍ତି କାଙ୍କିଣୀ ଯାହା ସ୍ଥାନ କାଙ୍କିଣୀ ମଧ୍ୟ ସେ ଆସିବ। ଏଠାରେ ଗୃହ ନିର୍ମାଣ କଲେ ଉନ୍ନତି ନାହିଁ କିମ୍ବା ଅବନତି ନାହିଁ, ମଧ୍ୟମ, କାରଣ ଦୁଇଜଣ ଯାକ ସମାନ ହେଲେ ନା, ସମାନ ବଳି। ତେଣୁ ଏଇଭଳି କାଙ୍କିଣୀ ବିଚାର କରି ଗୃହ ନିର୍ମାଣ କିମ୍ବା ବନ୍ଧୁ ମଧ୍ୟରେ ସମ୍ବନ୍ଧ ମଧ୍ୟ ଜାଣିହେବ। ସେହି ସ୍ଥାନ ଜାଗାରେ ଅନ୍ୟ ବନ୍ଧୁର ନାମର ସଂଖ୍ୟା ଲଗାଇ କରିପାରିବେ। ତେବେ ଆପଣମାନେ ଜାଣିଲେ କାଙ୍କିଣୀ ବିଚାର କେମିତି ହେଉଛି, ଆଉ ଏଇ କାଙ୍କିଣୀ ବିଚାର ମାଧ୍ୟମରେ ଆପଣମାନେ ନିଜେ ଜାଣିପାରିବେ ଯେ ଏହି ଜାଗା ମୋତେ ଘର କରିବା ପାଇଁ ସୁଇଟେବୁଲ୍ ହେବ କି ନାହିଁ, ଏଇ ଜାଗାରେ ମୁଁ ବିଜନେସ୍ କରିବି, ବିଜନେସ୍ ମୋତେ ସୁଇଟେବୁଲ୍ ହେବ କି ନାହିଁ, ଏଇ ଲୋକ ସହିତ ବିଜନେସ୍ କଲେ ମୋତେ ସୁଇଟେବୁଲ୍ ହେବ କି ନାହିଁ, କେଉଁ ଜିନିଷ ଆମକୁ ସୁଇଟେବୁଲ୍ ହେବ କି ନ ହେବ ଜାଣିବା ପାଇଁ ଆମେ କାଙ୍କିଣୀ ବିଚାର ବିଷୟରେ ଜାଣିଲୁ। ୟାପରେ ଆମେ ଭୂମି ପରୀକ୍ଷଣ ବିଷୟରେ ଜାଣିବୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ। ନମୋ ନମଃ।